আধার কার্ড্রে ফুল। ଆରମ୍ଭରୁ ଶେଷ ଯାଏଁ ନାହିଁ ନଥିବା ତ୍ରୁଟି କାହାର ନାଁରେ ବନାନ୍ ଫୁଲତ ଆଉ କାହାର ଜନ୍ମ ତାରିଖ ଅଭିଭାବକଙ୍କ ନାଁରେ ମଧ୍ୟ ତ୍ରୁଟି ଆଧାର କାର୍ଡ଼ରେ ଏଭଳି ଭୁଲ ଛାତ୍ରଛାତ୍ରୀଙ୍କ ପାଇଁ ଅସୁବିଧାର କାରଣ ସାଜିଛି ଏକକ ପରିଚୟପତ୍ର ଅଟୋମେଟେଡ୍ ପାର୍ମାନେଣ୍ଟ ଏକାଡେମିକ୍ ଆକାଉଣ୍ଟ ରେଜିଷ୍ଟ୍ରିରେ ସାଜିଛି ବାଧକ ବହୁ ଅଭିଭାବକ ମଧ୍ୟ ଆଧାର ନମ୍ବର ଦେବାକୁ କୁନ୍ଥୁକୁଥୁ ହେଉଛନ୍ତି ସରକାରଙ୍କ ସକଳ ଉଦ୍ୟମ ପରେ ହିଁ ଅପାର ପଞ୍ଜୀକରଣ ଟାର୍ଗେଟ୍ ଛୁଇଁପାରୁନାହିଁ ଧିମେଇ ଧିମେଇ ଚାଲିଛି ରେଜିଷ୍ଟ୍ରେସନ୍ ए समस्या नै विद्यालय गणशिक्षा विभाग अवगत क्लस्टर स्तर आधार संशोधन पाई स्वतन्त्र क्याम्प खोलिएको निष्पत्ति नै क्याम्प आधार रे संशोधन रे सहायक बोली आशावादी रहिछि विभाग କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଛାତ୍ରଛାତ୍ରୀଙ୍କ ଏକକ ଆଇଡି କାର୍ଡ଼ କରିବାକୁ ଜାତୀୟ ଶିକ୍ଷାନୀତି ଦୁଇହଜାର କୋଡ଼ିଏ ଅନୁସାରେ ନିଷ୍ପତ୍ତି ନେଇଛନ୍ତି ଗୋଟିଏ ଦେଶ ଗୋଟିଏ ପରିଚୟପତ୍ର ଭାବେ ଏହା ବାରଙ୍କ ବିଶିଷ୍ଟ ନମ୍ବର ହେବ ଅପାରରେ ଆଧାର କାର୍ଡ଼ ସଂଯୁକ୍ତ ହେବ ପ୍ରାଥମିକରୁ ଉଚ୍ଚଶିକ୍ଷା ଯାଏ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ଓ ସଫଳତା ବାବଦରେ ସବୁ ତଥ୍ୟ ଏଥିରେ ଅପଲୋଡ଼୍ ହେବ ନାମ ଲେଖାରୁ ଆରମ୍ଭ କରି ନିଯୁକ୍ତି କ୍ଷେତ୍ରରେ ଏହା କାର୍ଯ୍ୟ କରିବ ମାତ୍ର ଛାତ୍ରଛାତ୍ରୀ ଓ ପିତାମାତାଙ୍କ ଆଧାର କାର୍ଡ଼ରେ ତ୍ରୁଟି ଥିବାରୁ ପଞ୍ଜିକରଣ ହୋଇପାରୁନାହିଁ ଅଭିଭାବକମାନେ ମଧ୍ୟ ଆଧାର କାର୍ଡ଼ ସଂଶୋଧନରେ ଢିଲା ମାରୁଛନ୍ତି ଫଳରେ ପଞ୍ଜିକରଣ ଧିମି ଯାଇଛି ଏହାକୁ ଦୃଷ୍ଟିରେ ରଖି ପ୍ରତି କ୍ଲଷ୍ଟରରେ ଆଧାର ସଂଶୋଧନ କ୍ୟାମ୍ପ ଖୋଲିବାକୁ ଓକାକୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ ଆଧାର କାର୍ଡ଼ରେ ତ୍ରୁଟି ଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ରେ ସଂଶୋଧନ କରିପାରିବେ ଅଭିଭାବକ ଓ ଶିକ୍ଷାର୍ଥୀଙ୍କ ଆଧାର କାର୍ଡ଼ରେ ଭୁଲ ତଥ୍ୟ ଆପ୍ର ପଞ୍ଜିକରଣରେ ସମସ୍ୟା ସୃଷ୍ଟି କରୁଛି କିଛି ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ଼ ନାହିଁ ଯାହା ବଡ଼ ସମସ୍ୟା ଛିଡ଼ା କରିଛି ଉଚ୍ଚ ମାଧ୍ୟମିକ ସ୍ତରରେ ଏହି ପଞ୍ଜିକରଣ ସ୍ଥିତି ଦଶ ପ୍ରତିଶତ ଡେଇନି ଗଞ୍ଜାମ କୋରାପୁଟ ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ କମ୍ ପଞ୍ଜିକରଣ ହୋଇଛି ସାମସ ପୋର୍ଟାଲ୍ ସୂଚନା ଅନୁଯାୟୀ ଉଭୟ ଏକାଦଶ ଓ ଦ୍ୱାଦଶରେ ମୋଟ ଆଠ ଲକ୍ଷ ଏକଚାଳିଶ ହଜାର ସାତଶହ ଅଠର ଜଣ ଛାତ୍ରଛାତ୍ରୀ ରହିଛନ୍ତି ଏଯାଏଁ ମାତ୍ର ଚଉରାଅଶୀ ହଜାର ଛଅଶହ ସତସ୍ତରି ଶିକ୍ଷାର୍ଥୀ অপারে পঞ্জিকৃত হয়েছে গঞ্জাম জেলার মাত্র পাঁচ প্রত অপার আইডি পঞ্জিকরণ হয়েবেলায় কোরাপুট ময়ূরভঞ্জে যুক্ত দুই রাখা পিলাঙ্ মাত্র চার প্রত পরণ করছেন ঝারসুগুড়ে একচাড়ি প্রতগুল জেলার বাইশ প্রতির তৈরি কেন্দুঝর কলাহ ঢেকানা ও সম্বলপুর জেলার আপার রইড পঞ্জিকরণ একদম ধিমে যাই মু গুরুত্বপূর্ণ খবর জানুতো প্রমো নিউজ সেভে ডিজিটাল